ଆମ ଭାରତରେ ବହୁତ ଲୋକ ରହିଛନ୍ତି ଯେଉଁମାନେ ବହୁତ ଶୀଘ୍ର ବହୁତ ବଡ଼ ଧନୀ ହେବା ପାଇଁ ଚାହିଁଥାନ୍ତି, ହେଲେ ଯେତେ ଚେଷ୍ଟା ଫଳ ବି ସେମାନେ ସଫଳ ହୋଇପାରିନାହାନ୍ତି। ନିଜକୁ ଦୋଷ ଦେବା ଆରମ୍ଭ ମଧ୍ୟ କରିଥାନ୍ତି, କିନ୍ତୁ ତାଙ୍କୁ ଜଣାନଥାଏ କି ସେମାନଙ୍କ ଭାଗ୍ୟ ଆଗରୁ ଲେଖା ହୋଇସାରିଛି। ଆଜି ଆମେ ଏପରି କିଛି ରାଶି ଗୁଡ଼ିକ ବିଷୟରେ କହିବା ପାଇଁ ଯାଉଛୁ, ଯେଉଁମାନେ କି କେବେ ବି ଜୀବନରେ ସେହି ସମୟ ପର୍ଯ୍ୟନ୍ତ କିଛି ବି କରିବା ନାହିଁ ଯେଉଁ ପର୍ଯ୍ୟନ୍ତ କି ସେମାନଙ୍କର ଠିକ୍ ସମୟ ଆସିନଥାଏ। କିଛି ବଡ଼ ବଡ଼ ଜ୍ୟୋତିଷମାନଙ୍କର ହିସାବରେ ଏପରି କିଛି ରାଶି ରହିଛି ଯେଉଁମାନେ କି ଜୀବନରେ 28 ବର୍ଷରେ ଧନୀ ହେବା ଆରମ୍ଭ କରିଥାନ୍ତି। ତେବେ ଆସନ୍ତୁ ଏହି 5ଟି ରାଶିମାନଙ୍କ ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍, ପ୍ରଥମରେ ଆସୁଛି କନ୍ୟା ରାଶି। ଆପଣ ଜାଣିଛନ୍ତି ଏହି ରାଶିର ଲୋକମାନେ ବହୁତ କଷ୍ଟ ପାଆନ୍ତି, ଜୀବନରେ ବହୁତ କଷ୍ଟ କରି ଉପରକୁ ଉଠନ୍ତି। ଏହି ରାଶିର ବ୍ୟକ୍ତିମାନେ ଜୀବନରେ କୌଣସି କାର୍ଯ୍ୟ କରିବା ପୂର୍ବରୁ ଏମାନେ କିଛି ଭାବିଚିନ୍ତି କରିଥାନ୍ତି। ସେଥିପାଇଁ ଏମାନେ 28 ବର୍ଷ ପରେ ହିଁ ଏମାନଙ୍କର ନିଜର ଭାଗ୍ୟ ଖୋଲିଥାଏ ଏବଂ ଏମାନେ ଧନ ଅର୍ଜନ କରିଥାନ୍ତି। ନମ୍ବର 2ରେ ଆସୁଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିବିଶେଷ ମାନେ ପରିଶ୍ରମ ହିଁ କରିଥାନ୍ତି ନିଜ ଭବିଷ୍ୟତ ଗଢ଼ିବା ପାଇଁ, ଓ ଏମାନେ ବହୁତ ପରିଶ୍ରମ ହେବା ସହିତ ଆଗକୁ ବଢ଼ିବାର ଆଶା ବାନ୍ଧିଥାନ୍ତି। କିନ୍ତୁ ଏମାନେ ଯେତେ ଚେଷ୍ଟା କଲେ ବି ଧନୀ ହୋଇପାରନ୍ତି ନାହିଁ। ଏମାନେ ଚାହିଁଲେ ବି 28 ବର୍ଷ ତଳେ ସେମାନେ ଧନୀ ହେବାର ସ୍ୱପ୍ନ ମଧ୍ୟ ଦେଖିପାରିବେ। ତାପରେ ଆସୁଛି ବିଛା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କ କେବେ ବି ମିଛ ପ୍ରତି ଆକୃଷ୍ଟ ହୁଅନ୍ତି ନାହିଁ। ଏମାନେ ନିଜ ଜୀବନରେ ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଚେଷ୍ଟା କରିଥାନ୍ତି, କିନ୍ତୁ ଏପରି କ୍ଷେତ୍ରରେ ସେମାନେ ଧନୀ ହେବା ପାଇଁ ଗୋଟିଏ ବାଟ ରହିଛି। ଯଦି ସେମାନେ କେବଳ 28 ବର୍ଷରେ ଚେଷ୍ଟା କରିବେ ତ ସେମାନେ ନିଶ୍ଚିତ ସଫଳ ହୋଇଯିବେ। ନମ୍ବର 4ରେ ଆସୁଛି ମକର ରାଶି। ଏହି ରାଶିର ବ୍ୟକ୍ତିବିଶେଷମାନେ ସବୁବେଳେ ମନେ ରଖିବା ଦରକାର କି ଏମାନେ ବହୁତ କମ୍ ପରିଶ୍ରମ କରି ବହୁତ ପଇସା ଆୟ କରିପାରିବେ ନାହିଁ, କିନ୍ତୁ ଏମାନେ ଯଦି ଧନୀ ହୋଇପାରିବେ ନାହିଁ। ତେଣୁ ଏମାନେ କେବଳ 28 ବର୍ଷରେ ଚେଷ୍ଟା କରନ୍ତୁ, ବହୁତ ସଫଳ ମିଳିବ। ନମ୍ବର 5ରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସବୁବେଳେ ନିଜର ମନକୁ ଆୟତ୍ତ କରିପାରନ୍ତି ନାହିଁ, ସବୁବେଳେ ନିଜର ପଇସାକୁ ଉଡ଼ାଇଥାନ୍ତି। ଜୀବନରେ ଏମାନେ କେବେ ବି ଧନୀ ହେବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଧନୀ ହୋଇପାରନ୍ତି ନାହିଁ, କାହିଁକିନା ସେମାନଙ୍କର 28 ବର୍ଷ ଆଗକୁ ରହିଛି, ଯେଉଁ ମାଧ୍ୟମରେ କି 28 ବର୍ଷରୁ ହିଁ ସେମାନଙ୍କର ଧନ ଅର୍ଜନ ଆରମ୍ଭ ହୋଇଥାଏ। ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥାଏ, ନିହାତି ଭାବରେ ଗୋଟେ ଲାଇକ୍ କରିବେ। ତା ସହିତ ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓ ତଳେ ଦେଖୁଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Take care and bye.